ସୁମିତ ପରିଡ଼ା ବିରୁଦ୍ଧରେ ଯେଉଁ ଆଲିଗେସନ୍ କରାଯାଇଛି 392, 394, 34 IPC ତା ବିରୁଦ୍ଧରେ ଯାହା ପୋଲିସ କାଗଜପତ୍ର ଦେଇଛି ଆଉ ତାଙ୍କୁ ତ ପୋଲିସ ଆରେଷ୍ଟ କରି କୋର୍ଟକୁ ପଠାଇଛି, ତାର ବେଲ୍ ଆପ୍ଲିକେସନ୍ ପେଣ୍ଡିଂ ଅଛି ମାନ୍ୟବର ଡିଷ୍ଟ୍ରିକ୍ଟ ଜଜଙ୍କ କୋର୍ଟରେ। ତେଣୁ ଡିସାଇଡ୍ ହେଲା ପରେ ଯାହା କୁହାଯିବ, ଏଣେ ଯେହେତୁ କେସ୍ ପେଣ୍ଡିଂ ଅଛି ତା ବିଷୟରେ କିଛି ମତାମତ ଦେବା ମୁଁ ଉଚିତ ମନେ କରୁନି। ଗୋଟେ ଅଟୋ ଚାଳକ ସହିତ ଜମ୍ବୁ ମେରାଇନି ଥାନାର ମାନେ କନେଷ୍ଟବଳ ମୋନାଲିସା ପତି, ତାଙ୍କର ଗାଡ଼ି ବାଜି ଯାଇଥିଲା, ତାଙ୍କ ଭିତରେ ପାଟିତୁଣ୍ଡ ହେଇକରି ଅମାନୁଷିକ ଭାବେ ସେ ଅଟୋ ଡ୍ରାଇଭରକୁ ଘୋଷାରି ମାରି ତା ମୁହଁରେ ଛେପ ପକାଇ ଗୋଇଠା ମାରି ଏ କାମ କରୁଥିଲା ବେଳେ ସାଧାରଣ ଜନତା ହିସାବରେ ମୋ ପୁଅ ସେଠି ସେ ବାଟରେ ଯାଉଥିଲା, ରିକ୍ୱେଷ୍ଟ କରିଛି ମ୍ୟାଡ଼ାମ ଆଉ ତ ମାରନ୍ତୁନି ମାରନ୍ତୁନି, ସେ ମଧ୍ୟ ଭାଇରାଲ ହେଇଛି। କିନ୍ତୁ ଇଏ କହିଲା ତୁ କିଏ ସେଇଠି କହିବୁ, ମୁଁ ତୋତେ ଦେଖିଦେବି, ଏଇ ହିସାବରେ ସେ ତାପରେ ରାଗ ରଖି ତାକୁ ଧମକ ଧମକ ଦେଇ, ତାର ଭାଇ ମଧ୍ୟ ଗୋଟିଏ ଗୁଣ୍ଡା ଶ୍ରେଣୀର ଲୋକ, ସିଏ ଏ ପିଲାକୁ ଡକେଇ ତା ସାଙ୍ଗରେ ଝଗଡ଼ା କରି ରାତି ଅଧରେ ରାତି 10 ବେଳେ ତାକୁ ଘରୁ ଉଠେଇକରି ଆଣିଛନ୍ତି। ଆମେ ଗୋଟେ ପଲିଟିକାଲ ଲୋକ ହୁଏ ସାଧାରଣ ମାନେ ପରିବାରର ଲୋକ, ରାତି ଅଧରେ ପୋଲିସର ଏଭଳି ଦମନ ଦାଦାଗିରି, ଏବଂ ଜମ୍ବୁ ପୋଲିସ ଯିଏ IAC ଅଛି ତାର ଯେଉଁଭଳି ଭାଷା ଏବଂ ଯେଉଁଭଳି କଥାବାର୍ତ୍ତା ଆଉ ତାକୁ ଯେଉଁ ପ୍ରକାର ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିକିରି ଘୋଷା ଘୋଷାଇ ତାକୁ ଆଣିଲେ, ଏଇଟା ହେଉଛି ସମ୍ପୂର୍ଣ୍ଣ ଆଇନଗତ ବିରୋଧୀ। ତେଣୁ ସେଥିପାଇଁ ଆମେ ଆଜି କୋର୍ଟ ଦ୍ୱାରସ୍ଥ ହୋଇଛୁ, ଆଇନର ଆଶ୍ରୟ ନେବୁ। ଭାଇର ଦେଖନ୍ତୁ ସେମିତି କିଛି ଭୁଲ ତାର ନଥିଲା, ମାନେ କିଛି ବିନା କାରଣରେ ହିଁ ତାକୁ ଘରୁ ନେଇକି ଆସିଛନ୍ତି, ସିଏ କିଛି ଏମିତି ବଡ଼ ମାନେ ଏତେ ବଡ଼ ଜିନିଷ ବି କରିନି, ଜଷ୍ଟ ଏମିତି ଗୋଟେ ଖାଲି ଭିଡ଼ିଓଟେ, ସିଏ ଯେହେତୁ ତାକୁ ସେଠି ମାରଧର କରୁଥିଲେ ସିଏ ଗୋଟେ ଖାଲି ଜଷ୍ଟ ଭିଡ଼ିଓଟେ ଏମିତି କରୁଥିଲା ଆଉ ସେ ଭିଡ଼ିଓଟା ପର ମୁହୂର୍ତ୍ତରେ ଭାଇରାଲ ହେଇଥିଲା। ତାର ଦୋଷ ହେଉଛି ଏତିକି, ବିନା କିଛି କାରଣରେ ହିଁ ତାକୁ ଘରୁ ଉଠେଇକି ଆଣିଛନ୍ତି ଆଉ ତାକୁ ଆଜି ଫରୱାର୍ଡ଼ ବି କରିଛନ୍ତି କୋର୍ଟକୁ ସେମାନେ। ଆମେ ସେଇଥିପାଇଁ କୋର୍ଟର ଦ୍ୱାରସ୍ଥ ହେଇଛୁ ଆଜି, କାରଣ ଏଇଟା ତ ଗୋଟେ ମାନେ ଠିକ୍ ଜିନିଷ ନୁହଁ।